ସ୍ରୋତରୁ ବାହାରେ ଉତଲା। ଘଞ୍ଚ ଜଙ୍ଗଲ ମଧ୍ୟରେ ଥିବା ଏହି ଗାଁରେ ସରକାରଙ୍କ ସବୁ ଯୋଜନା ଅପହଞ୍ଚ। ନାହିଁ ନାହିଁ ମଧ୍ୟରେ ଜୀବନ କାଟୁଛନ୍ତି ଅଞ୍ଚଳବାସୀ। ତେବେ ସବୁଠୁ ଅଧିକ କଷ୍ଟ ଦେଉଛି ଜଳ ଯନ୍ତ୍ରଣା। ପାଣି ଏଠି ସମସ୍ୟା ନୁହେଁ, ଚିନ୍ତାର କାରଣ। ବସୁଧା ଯୋଜନା ଏଠାରେ ପାଦ ପକାଇନି। ଗାଁଠୁ କିଛି ଦୂରରେ ଥିବା ଚୁଆ ଏମାନଙ୍କ ପାଇଁ ପାନୀୟ ଜଳର ମାଧ୍ୟମ। ଏହି ପାଣି ଦୂଷିତ ବୋଲି ଜାଣି ମଧ୍ୟ ବିକଳ୍ପ ନଥିବାରୁ ଏହି ପାଣି ପିଉଛନ୍ତି ଉର୍ତଲାବାସୀ। ଆମେ ବା ଅବସ୍ଥାରେ ଅଛୁ, କୁଆ ନାହିଁ, କୁଜ କାଣା ନାହିଁ, ପାନି ଲାଗି ଅବସ୍ଥା ହଉଛୁ। 10-12 ବର୍ଷ ହେନୁ ନ ଇନ ଏ କୁଆ ଗୋଟେ ଏନ୍ତା କରି ଖାଉଛୁ ବା ମଇଳା ପାନି ଖାଉଛୁ। ଏ କାଦୁଅ ପାନି, ସେ ମଇଳା ପାନି, ସେ ଡାଲ ପତ୍ରା ସବୁ ପଡ଼ିଶେ ଥିବା ସେଟା ଖାଉଛୁ। ସେ କରାଉଛ ନାରୁ ବୁଟ ପାଇଲେ ତୁମ ପରେ ରହିଯାଉଛ। ଆମର ଗାଁରେ ପାଣି ଲାଗି ଅସୁବିଧା ଅଛି, ଖରା ମାସେ ବୁଲି ଯାଉଛୁ, କାହିଁ ନା ପାନି ଆଣି ଯାଉଛୁ, ପୁରା ଅସୁବିଧା ପାନି। ଆର ବୁଟ ପାଇଲେ ଯେ ରହି ଯାଉଛନ୍, ଆର ନଳକୂଆ ନାଇଁ ଦେବା। ମଇଳା ପାଣି କେତେ ଝଗଡ଼ା, କେତେ ଝାଟି କୁଟି ପଡ଼ୁଛେ, ଏଟା ପାଣି ପିଉଛୁ। ଆଇଲେ କର ପାଣି ନାଇଁ ପିଇବାର ଆମର ଗାଁରେ ଏନ୍ତା ଅସୁବିଧା। ନଳକୂଆ ଆସିଲେ ଯେ ପାନ ବୁଟ ଦେମୁ, ନହେଲେ ନାଇଁ ଦେମୁ। ଏ ହେଉଛି ବୌଦ୍ଧ ଜିଲ୍ଲା କଣ୍ଟମାଳ ବ୍ଲକ ବରଗାଁ ପଞ୍ଚାୟତର ଉତଲା ନୂଆପଡ଼ା। ଦୀର୍ଘ ବର୍ଷ ହେବ ଏଠାରେ 15 ପରିବାର ବସବାସ କରିଆସୁଛନ୍ତି। ଘଞ୍ଚ ଜଙ୍ଗଲ ମଧ୍ୟରେ ରହିଛି ଗାଁ। ଗାଁରେ କିନ୍ତୁ ଗମନାଗମନ ପାଇଁ ଏଯାଏ କୌଣସି ବ୍ୟବସ୍ଥା ହୋଇନି। ଖାଲ ଖମା ଭରା ଜଙ୍ଗଲ ରାସ୍ତା ଦେଇ ଏଠି ଲୋକେ ଆତଯାତ କରୁଛନ୍ତି। ଖାଲି ସେତିକି ନୁହେଁ, ଗ୍ରାମବାସୀଙ୍କ ପାଇଁ ଶିକ୍ଷା ଓ ସ୍ୱାସ୍ଥ୍ୟର କିଛି ବ୍ୟବସ୍ଥା ହୋଇନି, ଫଳରେ ଜୀବନ ବଞ୍ଚିବା ପାଇଁ ନାନା ସମସ୍ୟାର ସମ୍ମୁଖୀନ ହେଉଛନ୍ତି ଅଞ୍ଚଳବାସୀ। ଆମର ହୁତୁର୍ଲା ଗାଁରେ ନୂଆପଡ଼ାରେ ଆମର କିଛି ବି ନାଇଁନ, ବନ୍ଧ ବି ନାଇଁନ, ପୋଖରୀ ବି ନାଇଁନ, ଆର ନଳକୂଅ ବି ନାଇଁନ, ରାସ୍ତାଘାଟ ବି କିଛି ନାଇଁନ। ହେଲେ ଆମେ ବହୁତ ଅସୁବିଧାରେ ଚଲୁଛୁ। ଅଲପଟ ଗାଈ ଦାମ୍ବରୁ ସବୁ ଅସୁବିଧାରେ ଅଛନ୍। କାଣି ସେବେଲ ବନ୍ଧକେ ଯାଇ କରି ପାଣି ଟୁପାଟେ ପାଉଛନ୍। ଆମର ଇନେ ପାଣି ଟିକେ ଆଣି ଯାଉଛୁ ଯେ 1.5 କିଲୋମିଟର କାଲକୁଡ଼ି କରି ସେନୁ ଖାଲରୁ ଆଣୁଛୁ। ହେଲେ ବର୍ଷା ଟାଇମ୍ରେ ଆମେ ବୁଢ଼ାଖୋଲୁ ବାହାରି ବି ଗଲା ନାଇଁ ପାର୍ବାର୍, କାଣି ସେମେଲ ଗଲା ବାହାରି ନାଇଁ ପାର୍ବାର୍, ପୁରା କାଦୁଅ ହେଉଛି। ସେ ଟାଇମ୍ରେ ମଲୁମୁଲା ଯଦି ପଡ଼୍ବା ବୋଲେ ଖଟେ ଭୁଇ। ରାଜ୍ୟ ସରକାର ପ୍ରତ୍ୟେକ ଗାଁକୁ ବିଶୁଦ୍ଧ ଜଳ ଯୋଗାଇ ଦେବା କଥା ନିମ ପିଟୁଥିବା ବେଳେ କିନ୍ତୁ ଉପାନ୍ତରେ ଦେଖିବାକୁ ମିଳିଛି ତାର ବିକଳ ଚିତ୍ର। ନିର୍ବାଚନ ଆସିଲେ ବିଭିନ୍ନ ରାଜନେତାମାନେ ଗାଁକୁ ଆସନ୍ତି, ଭୋଟ ମାଗନ୍ତି, କିନ୍ତୁ ନିର୍ବାଚନ ସରିଗଲେ ନା ପଡ଼ିନି ତାଙ୍କର ନଜର, ଯାହାଫଳରେ ଏବେ ଦୁର୍ବିସହ ଜୀବନ କାଟୁଛନ୍ତି ଉପାନ୍ତବାସୀ। କଣ୍ଟମାଳରୁ ରାଜେଶ କୁମାରଙ୍କ ରିପୋର୍ଟ, ଅର୍ଗସ ନ୍ୟୁଜ। ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା ତେବେ ଆମ ଚ୍ୟାନେଲକୁ ଲାଇକ୍, ଶେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।